ଆପଣମାନେ ସୁଜିର ଉପମା ତ ବହୁତ ଖାଇଥିବେ, କିନ୍ତୁ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ପ୍ରଥମ ଥର ପାଇଁ ସୁଜି ଉପମା ବନାଉଛନ୍ତି, ତାହେଲେ ମଧ୍ୟ ପରଫେକ୍ଟ ତିଆରି ହୋଇଯିବ। ବାସ୍, ଆପଣ କିଛିଟା ଟିପ୍ସକୁ ଫଲୋ କରିବେ। ୱାନ୍ ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ମମତା ଗହିରକୁ ମୁଁ ମମତା ଅନେକ ଅନେକ ସ୍ୱାଗତ କରୁଛି। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସୁଜି ଆଉ ପାଣିର ମେଜରମେଣ୍ଟ ଠିକ୍ ସେ ହେବା ଜରୁରୀ। ସେଥିପାଇଁ ମୁଁ ଗୋଟିଏ ଗିନାରେ ମେଜରମେଣ୍ଟ ନେଉଛି। ଗୋଟେ ଗିନା ସୁଜି ନେଇଛି। ଆପଣମାନେ କପ୍ କିମ୍ବା ଯାହା ମଧ୍ୟ ପାତ୍ର ନେଇପାରିବେ। ପ୍ରଥମେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ସୁଜି ଦେଇଦେବା। ସୁଜି ସହିତ ଜିରାକୁ ମଧ୍ୟ ଦେଇଦେବା। ଯେତେବେଳେ ସୁଜି ଭାଜି ହୋଇଯିବ, ତାହା ସହିତ ଜିରା ମଧ୍ୟ ଭାଜି ହୋଇଯିବ। ଜିରା ନିହାତି ପକାଇବେ। ଯେତେବେଳେ ସୁଜିରୁ ବଢ଼ିଆ ସ୍ମେଲ୍ ଆସିବ, ସେତେବେଳେ ଗୋଟେ ପ୍ଲେଟ୍ରେ ସୁଜିକୁ କାଢ଼ି ନେବେ। ଏବେ ସେହି କଢ଼େଇରେ ଦେଇଦେବେ 2 ଚାମଚ ତେଲ। ଯଦି ଗରମ ତେଲରେ ଦେଇଦେବା ମୁଗ ଡାଲି। ମେଜରମେଣ୍ଟରେ କହିବି ତ, ଏହା ଗୋଟେ ଚାମଚ ମୁଗ ଡାଲି ମୁଁ ପକାଇଛି, ଗୋଟେ ଚାମଚ ଚଣା ଡାଲି। ଏବେ ଦେବା ଦୁଇଟି ଶୁଖିଲା ଲଙ୍କା ଓ ତା ସହିତ କିଛି ଅଦାକୁ ମଧ୍ୟ ଛେଚିକି ଦେଇଦେବା। ସବୁକୁ ତେଲରେ କିଛି ସମୟ ଛାଡ଼ିଦେବା, ହାଲକା ରେଡ୍ କଲର୍ ଆସିବା ପର୍ଯ୍ୟନ୍ତ। ଏହି ରେସିପିର ମୁଖ୍ୟ ସାମଗ୍ରୀ ହେଉଛି ଭୃସଙ୍ଗ ପତ୍ର। ଉପମାକୁ ବହୁତ ଟେଷ୍ଟି ବନାଇଥାଏ। ଭୃସଙ୍ଗ ପତ୍ର ଭାଜି ହୋଇଗଲେ ପିଆଜକୁ ଦେଇଦେବା। ଏବେ ସବୁ କିଛି ସମୟ ଭାଜି ନେବା। ଯେଉଁ ଗିନାରେ ମୁଁ ସୁଜି ନେଇଥିଲି, ସେହି ଗିନାରେ 3 ଗିନା ପାଣି ଦେଇଦେବି। ଯଦି ଆପଣଙ୍କୁ ମିଠା ଉପମା ପସନ୍ଦ, ତେବେ ଚିନି ପକାଇବେ। ଆଉ ଯଦି ବିନା ଚିନିରେ ବନାଇବା ପାଇଁ ଚାହୁଁଛନ୍ତି, ତେବେ ସ୍କିପ୍ କରିପାରିବେ। ତାପରେ ଟିକେ ପରିମାଣରେ ଲୁଣ ଦେବା ଆଉ କଭର୍ ଦେଇଦେବା। ପାଣିରେ ଫୁଟିବା ପାଇଁ ଛାଡ଼ିଦେବା ଆଉ କିଛି ସମୟ ୱେଟ୍ କରିବା। ପାଣି ବର୍ତ୍ତମାନ ଫୁଟି ଆସିଲାଣି। ଏବେ ଯେଉଁ ସୁଜି ଭାଜିକି ରଖିଥିଲେ, ତାକୁ ଧୀରେ ଧୀରେ ସବୁକୁ ପକାଇବା। ଏକା ସାଙ୍ଗରେ ବିଲକୁଲ ବି ପକାଇବେ ନାହିଁ, କମ୍ କମ୍ କରି ହିଁ ପକାଇବେ। ସୁଜି ଦେଖନ୍ତୁ, ଧୀରେ ଧୀରେ ପାଣି ସିଝି ଗାଢ଼ା ହୋଇ ଆସିଲାଣି। ଗୋଟେ ମିନିଟ୍ ପାଇଁ କଭର୍ ଦେଇକି ଛାଡ଼ିଦେବା। ଗୋଟେ ମିନିଟ୍ ଗଲା ପରେ ସୁଜି ପାଣିକୁ ଅବଜର୍ଭ କରି କଲାଣି। ଆଉ କିଛି ସମୟ ଏଥିରେ ସିଝାଇ ନେବା। ଏବେ ଆପଣମାନେ ଦେଖିପାରିବେ, ସବୁ ପାଣିକୁ ଅବଜର୍ଭ କରିସାରିଲାଣି। ଏହି ଟାଇମ୍ରେ ଗ୍ୟାସ୍କୁ ଅଫ୍ କରିଦେବା। ଥଣ୍ଡା ହେଲା ପରେ ଏହାକୁ ଖାଇବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ମୋର ଏତେ ସବୁ ପରିଶ୍ରମ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତେବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ କଳାହାଣ୍ଡି district, and thank you so much for watching.